ମୋ ପ୍ରେମରେ ଛଳନା ନଥିଲା ସାଇ। ମୁଁ ତୁମକୁ ମୋ ମନ ପ୍ରାଣ ଦେଇ ଭଲ ପାଇଥିଲି, ହେଲେ ତୁମେ ମୋତେ ଧୋକା ଦେଇ ମୋ ସହ ଏମିତି କଲ। ମୁଁ ନିଜକୁ ଆଉ ସମ୍ଭାଳି ପାରୁନି ସାଇ। ମୁଁ ତୁମ ବିନା ଜମାରୁ ରହିପାରୁନି। କଥାରେ ନାହିଁ, ସବୁ ଫୁଲ ଭାଗ୍ୟରେ ମନ୍ଦିର ନଥାଏ ଆଉ ସବୁ ପ୍ରେମ ଭାଗ୍ୟରେ ସିନ୍ଦୁର ନଥାଏ। ହେଲେ ସାଇ, ତୁମେ ହେଉଛ ସେହି ପ୍ରେମ ପ୍ରେମିକ ଯିଏ ମୋ ମଥାରେ ସିନ୍ଦୁର ଦେଇଥାନ୍ତ, ଆଉ ତୁମେ ହେଉଛ ସେହି ଦେବତା ଯିଏ ମୋ ମନରେ ଏବେ ବି ଦେବତା ହୋଇ ପୂଜା ପାଉଛ। ହେଲେ ଆମର ଏତେ ଦିନ ପ୍ରେମକୁ ତୁମେ କେମିତି ପାଦରେ ଆଡ଼େଇ ଦେଇ ଚାଲିଗଲ ସାଇ, କେମିତି ଚାଲିଗଲ? ହଁ ଦର୍ଶକ ବନ୍ଧୁ, ପୁଣି ବିବାଦ ଘେରରେ ଯାତ୍ରା କଳାକାର ସାଇ ଆଉ ପାୟଲଙ୍କ ପ୍ରେମ କାହାଣୀ। ଯେଉଁ ପ୍ରେମ ପକ୍ଷୀ ସବୁଦିନ ଆଉ ସାରା ଜୀବନ ପରସ୍ପରକୁ କଥା ଦେଇଥିଲେ ଏକାଠି ହୋଇ ରହିବେ ଆଉ ସାଥିରେ ସବୁ କାମ କରିବେ, ହେଲେ ଆଜି ସେହି ଯୋଡ଼ି ଅଲଗା ହୋଇଯାଇଛି। ନା ଆଉ ଦେଖିବାକୁ ମିଳୁଛି ସେହି ଯୋଡ଼ି, ନା ଆଉ ଆଗ ଭଳି ସୋସିଆଲ ମିଡିଆରେ ଦେଖାଯାଉଛି ସେମାନଙ୍କର କିଛି ଭଲ ପାଇବାର ଅପଡେଟ୍। ଏମିତି ଅନେକ କିଛି ଘଟଣାକୁ ନେଇ ଏବେ ବିବାଦରେ ସାଇ। କେହି କେହି ସାଇକୁ ଦୋଷ ଦେଉଥିବା ବେଳେ ତ ଆଉ କେହି କେହି ପାୟଲକୁ ଭୁଲ ବୁଝୁଛନ୍ତି। ତେବେ ପ୍ରକୃତରେ ଘଟଣା କ'ଣ ହୋଇଥାଇପାରେ ତାହା ଏବେ ଯାଏଁ ଦୁହିଁଙ୍କ ପକ୍ଷରୁ କିଛି ଜଣାପଡ଼ିନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ଏମିତି କିଛି ଘଟିଥାଇପାରେ? ଆଉ ଯଦି ଏମିତି କିଛି ଘଟିଥାଏ ତାହେଲେ କେବେ ସେହି ଦୁଇ ପ୍ରେମ ପକ୍ଷୀ ଏକାଠି ହେବେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।